ସବସ୍କ୍ରାଇବ୍ କରନ୍ତୁ ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଲାଟେଷ୍ଟ ଓଡ଼ିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ କେବେ ଆଉଟ୍ ଅଫ୍ କଣ୍ଟ୍ରି ମାନେ ଦେଶ ବାହାରକୁ ଯାତ୍ରା କରିଛନ୍ତି କି? ଆପଣ ଜାଣିଥିବେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଭିଜିଟ୍ କଲେ ସେ ଦେଶର ଭିଜା ପାଇବା ନିହାତି ଜରୁରୀ। ଆଜି ଆପଣଙ୍କୁ ମୁଁ ଏମିତି କିଛି ଦେଶ ବିଷୟରେ କହିବି, ଯଦି ଆପଣ ସେଠାକୁ ଯାଉଛନ୍ତି, ଆପଣ ଭାରତୀୟ ହେଇଥିବାରୁ ଆପଣଙ୍କୁ ଭିଜା ଦରକାର ପଡ଼ିବନି। ପୁରା ୱାର୍ଲଡରେ ପ୍ରତ୍ୟେକ ଦେଶ ଭାରତୀୟଙ୍କୁ ସଚୋଟ ଏବଂ ଉତ୍ତମ ନାଗରିକ ଭାବରେ ସମ୍ମାନ ଦେଇଥାନ୍ତି। କିନ୍ତୁ ଏହି ଦେଶମାନେ ଭାରତୀୟମାନଙ୍କ ପ୍ରତି ଥିବା ସେମାନଙ୍କର ଭଲ ପାଇବା ଏପରି ପ୍ରକାଶ କରନ୍ତି, ଯାହାକୁ ଜାଣିଲେ ଆପଣ ଭାରତୀୟ ହୋଇଥିବାରୁ ଗର୍ବ କରିବେ। ନେପାଳ। ନେପାଳ ଭାରତର ଅତି ନିକଟରେ ଅବସ୍ଥିତ। ଏହି ଦେଶକୁ ଭାରତୀୟମାନଙ୍କୁ ଯିବା ଆସିବା ପାଇଁ ବିଶେଷ କିଛି ଅସୁବିଧା ହୁଏନି। ନେପାଳ ଗୋଟେ ଏମିତି ଦେଶ, ଯେଉଁଠି ଭାରତୀୟମାନେ ବିନା ଭିଜାରେ କେବଳ ବୁଲାବୁଲି ନୁହେଁ, କାମ ବି କରିପାରିବେ। ଏଠି ଆପଣ ରହି ବି ପାରିବେ। କିନ୍ତୁ ଏସବୁ ପାଇଁ ଆପଣଙ୍କୁ କେବଳ ଆଇଡି ପ୍ରୁଫ୍, ଯେମିତିକି ଆଧାର, ଭୋଟର ଆଇଡି ଇତ୍ୟାଦି ଦରକାର ପଡ଼ିବ। 1950 ମସିହାରୁ ଭାରତ ନେପାଳ ସମ୍ପର୍କ ଅତି ଉତ୍ତମ ରହିଆସିଛି। ସେଥିଲାଗି ଭାରତୀୟମାନଙ୍କୁ ଏଠି ଭିଜାର ଆବଶ୍ୟକତା ନାହିଁ। ନେପାଳ ଭାରତର ପରମ ମିତ୍ର ହେଇଥିବାରୁ ଏଠି ଆପଣ ବିନା ଭିଜାରେ ଆରାମରେ ସୁନ୍ଦର ବାଦିଆ, ପଶୁପତିନାଥ ମନ୍ଦିର ଭଳି ଦର୍ଶନୀୟ ସ୍ଥାନର ମଜା ନେଇପାରିବେ। ନେପାଳିଜ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଅଧିକ ହୋଇଥିବାରୁ ଆପଣଙ୍କୁ ବିଶେଷ ଅଧିକ କିଛି ଖର୍ଚ୍ଚ ଲାଗିବନି। ଯଦି ଆପଣ କେବେ ବାହାରକୁ ଯିବାକୁ ଚିନ୍ତା କରୁଛନ୍ତି, ନେପାଳ ଆପଣଙ୍କ ପାଇଁ ସବୁଠୁ ଭଲ ଜାଗା ହେବ। ସର୍ବିଆ। ସର୍ବିଆ ୟୁରୋପର ଗୋଟେ ଐତିହାସିକ ଦେଶ। ଏଠି ଭାରତୀୟମାନେ ବିନା ଭିଜାରେ ଆରାମରେ 30 ଦିନ ରହିପାରିବେ। କିନ୍ତୁ ଆପଣଙ୍କ ପାସପୋର୍ଟର ଭ୍ୟାଲିଡିଟି ମିନିମମ୍ 6 ମାସ ରହିବା ଦରକାର। ସର୍ବିଆରେ ଆପଣ ରୋମନ ଆର୍କିଟେକ୍ଚର ଦେଖିପାରିବେ। ବହୁତ ସାରା ପୁରୁଣା ମନୁମେଣ୍ଟସ୍ ଆପଣ ଏଠି ଦେଖିବାକୁ ପାଇପାରିବେ। ମରିସିୟସ୍। ମରିସିୟସ୍ ଏସିଆର ସବୁଠୁ ସୁନ୍ଦର ଦେଶ। ଏଠାକୁ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। ମରିସିୟସରେ ଆପଣ ସୁନ୍ଦର ୱାଟରଫଲ୍, ପ୍ରକୃତି, ନୀଳ ପାଣିର ଦୃଶ୍ୟ ଦେଖିପାରିବେ। ଯଦି ଆପଣଙ୍କୁ ୱାଟର ସ୍ପୋର୍ଟସ୍ ବହୁତ ପସନ୍ଦ, ମରିସିୟସ୍ ଆପଣଙ୍କ ପାଇଁ ସବୁଠୁ ଭଲ ଜାଗା ହେବ। ଏହି ସୁନ୍ଦର ଦେଶ ପାଇଁ ଭାରତୀୟମାନଙ୍କୁ ଭିଜାର ଆବଶ୍ୟକତା ନାହିଁ। ମରିସିୟସର ଭାରତ ସହିତ ଭଲ ସମ୍ବନ୍ଧ କାରଣରୁ ଆପଣ ବିନା ଭିଜାରେ ଯାଇପାରିବେ। ବାସ୍, ଆପଣଙ୍କ ପାଖରେ ପାସପୋର୍ଟ ରହିବା ଜରୁରୀ। ମରିସିୟସ୍ ଏୟାରପୋର୍ଟ ପହଞ୍ଚିବା ପରେ ଆପଣଙ୍କ ପାସପୋର୍ଟରେ ଆପଣଙ୍କୁ 60 ଦିନ ପାଇଁ ଅନୁମତି ମିଳିବ ଏହି ଦେଶରେ ରହିବା ପାଇଁ। କିନ୍ତୁ ଏହାର ଗୋଟିଏ ମାତ୍ର ସର୍ତ୍ତ, ଆପଣଙ୍କୁ ଭାରତ ଫେରିବାର ରିଟର୍ଣ୍ଣ ଟିକେଟ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। କେବଳ ବୁଲିବା ପାଇଁ ନୁହେଁ, ଆପଣ 60 ଦିନ ପାଇଁ ମରିସିୟସକୁ ବିଜନେସ୍ ଟ୍ରିପ୍ରେ ବି ଯାଇପାରିବେ। ଇଣ୍ଡୋନେସିଆ। ଇଣ୍ଡୋନେସିଆ ଭାରତର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହି ଦେଶ ଭାରତର ବହୁତ ପାଖାପାଖି ଥିବା ଦେଶ। ଆପଣ ଖୁବ୍ କମ୍ ଖର୍ଚ୍ଚରେ ଏଠି ବୁଲାବୁଲି କରିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦେଶରେ ଆପଣ ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିପାରିବେ। ଏହି ଦେଶ ଭାରତୀୟମାନଙ୍କୁ ସବୁବେଳେ ସ୍ୱାଗତ କରେ। ଆପଣ ଏଠି ବିନା ଭିଜାରେ 30 ଦିନ ରହିପାରିବେ। ଭୁଟାନ। ଭୁଟାନ ବି ଭାରତର ବହୁ ନିକଟରେ ଥିବା ଦେଶ। ଭୁଟାନ ହିମାଳୟର ପୂର୍ବ ଅଂଶରେ ଅବସ୍ଥିତ। ଏହି ଦେଶ ବୁଦ୍ଧିଷ୍ଟମାନଙ୍କ ପାଇଁ ଫେମସ୍ ହେଇଛି। ଆପଣ ଏଠିକି ବିନା ଭିଜାରେ ଯାଇପାରିବେ, କିନ୍ତୁ କିଛି ସାଧାରଣ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କୁ ସାଙ୍ଗରେ ଭୁଟାନର ମୁଦ୍ରା, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ପାସପୋର୍ଟ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏପର୍ଯ୍ୟନ୍ତ ପାଞ୍ଚଟି ଦେଶ ନେପାଳ, ସର୍ବିଆ, ମରିସିୟସ୍, ଇଣ୍ଡୋନେସିଆ, ଭୁଟାନ ବିଷୟରେ କହିଲି, ଯେଉଁଠି ଆପଣ ବିନା ଭିଜାରେ ଯାଇପାରିବେ। ଏହି ପାଞ୍ଚଟି ଦେଶକୁ ଛାଡ଼ିଦେଲେ ଆହୁରି କେତେକ ଦେଶ, ଯେମିତିକି ହାଇଟି, ଜମାଇକା, ତ୍ରିନିଦାଦ ଆଣ୍ଡ ଟୋବାଗୋ, ଆକ୍ୱାଡୋର, ମାଇକ୍ରୋନେସିଆକୁ ବିନା ଭିଜାରେ ଯାତ୍ରା କରିପାରିବେ। ଏସବୁ ଦେଶମାନଙ୍କରେ ଆପଣ ଏକ ମାସରୁ 3 ମାସ ପର୍ଯ୍ୟନ୍ତ ରହିପାରିବେ। କିନ୍ତୁ ଏହି ଦେଶମାନଙ୍କରେ କିଛି ଭିନ୍ନ ଭିନ୍ନ ସାଧାରଣ ସର୍ତ୍ତ ରହିଛି। ଯଦି ଆପଣ ପାସପୋର୍ଟ, ଆଇଡି ପ୍ରୁଫ୍, ଯେଉଁ ଦେଶକୁ ଯିବେ ସେ ଦେଶର ମୁଦ୍ରା ସାଙ୍ଗରେ ନେଇ ଯାତ୍ରା କରନ୍ତି, ଆପଣଙ୍କୁ ଏହି ଦେଶମାନଙ୍କରେ ବିନା ଭିଜାରେ କୌଣସି ଅସୁବିଧା ହେବନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ରୟାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିସାରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।